ଆଜି ଆମେ ପଢ଼ିବା ପୋଖରୀ ମାପ ପ୍ରଣାଳୀ। ଗୋଟେ ପୋଖରୀ ଆମେ କେମିତି ମାପିବା? ଗୋଟେ ପୋଖରୀକୁ ମାପିବା ପାଇଁ ଯାଇଛେ। ଯଦି ଏ ପୋଖରୀଟା ଗୋଟେ ଛୋଟ ପୋଖରୀ ହେଇଥିବ, ତାହେଲେ ଆମେ ଗୋଟେ ଚେନ୍ ଭିତରେ ଯଦି ହେଇଥିବ, ତାହେଲେ ଆମେ କ'ଣ କରିବା ନା ଏପଟେ ଗୋଟେ କିଳା ପୋତିକି, ଏପଟେ ଗୋଟେ କିଳା ପୋତିକି, ଗୋଟେ ଦଉଡ଼ି ସିଧା ବାନ୍ଧି ଦେଇକି, ସେଇ ଦଉଡ଼ିଟାକୁ ଆଣିକି ଚେନ୍ରେ ବାନ୍ଧିକି ଆମେ ଦେଖି ଚେନ୍ରେ ମାପିକି କେତେ କଡ଼ି ହେଲା, କ'ଣ ହେଲା ଜାଣିପାରିବା ଏବଂ ପୋଖରୀର କ୍ଷେତ୍ରଫଳ ବାହାର କରିପାରିବା। କିନ୍ତୁ ଗୋଟେ ବଡ଼ ପୋଖରୀ ଅଛି, ବଡ଼ ପୋଖରୀକି ଗୋଟେ ମାପିବା କେମିତି? ପୋଖରୀ ମାପ ପ୍ରଣାଳୀ ଆମେ ଆଜି ପଢ଼ିବା। ତେଣୁ ପୋଖରୀ ମାପିବା ଯେତେବେଳେ ଯିବା, ସେତେବେଳେ କ'ଣ କରିବା ନା ପୋଖରୀର ଗୋଟିଏ ଆଡ଼ିରୁ, ଆରମ୍ଭରୁ, ପୋଖରୀ ଏପଟେ ଆରମ୍ଭ ଏବଂ ଏପଟେ ଆରମ୍ଭ, ଆରମ୍ଭରେ କ'ଣ କରିବା ନା କିଛି ବାଟ ପଛକୁ ପଳେଇ ଆସିବା। ଏପଟେ ବି କିଛି ବାଟ ପଛକୁ ପଳେଇ ଆସିବା, ଏପଟେ ବି କିଛି ବାଟ ପଛକୁ ପଳେଇ ଯିବା। ତେଣୁ ପଛକୁ ପଳେଇ ଯାଇକି ଆମେ ଏବେ ଗୋଟେ କ'ଣ କରିବା ନା କିଛି ବାଟ ପଛକୁ ପଳେଇ ଯିବା। ଏଠି ଆମେ କିଛି ବାଟ ପଛକୁ ପଳେଇ ଆସିଲେ, ଏଠି ବି କିଛି ବାଟ ପଛକୁ ପଳେଇଗଲେ। ପଳେଇଗଲା ପରେ ଏପଟେ କ'ଣ କରିବା ନା ଏପଟେ ଯେତିକି ଯାଇଥିବା, ଏପଟେ ବି ସେତିକି ଯିବା, ସମାନ ସମାନ। ଏପଟେ ଏଟା ଧର 20 କଡ଼ି, ଏପଟେ ଆମେ 20 କଡ଼ି ଗଲେ, ଏପଟେ ବି 20 କଡ଼ି ଗଲେ। ତାପରେ କ'ଣ କରିବା ନା ୟାର ନାଁ ଦେବା କ'ଣ? କ। ୟାର ନାଁ ଦେବା ଖ। ହେଲା କ ଖ, ଏଟା ହେଲା ଗ, ଏଟା ହେଲା ଘ। ପୋଖରୀ ପାଖ ଆମେ ଦେଲେ ଗ ଘ। ଏପଟେ ପୋଖରୀରୁ କିଛି ବାଟ ଫେରି ଆସି କ ଦେଲେ ଏବଂ ଖ ଦେଲେ। ପୋଖରୀରୁ କିଛି କିଛି ବାଟ ଫେରିଗଲେ। ଫେରିଗଲା ପରେ ତାପରେ ଆମେ କ'ଣ କରିବା ନା ବାଁ ପଟିକି ହଉ ବା ଡାହାଣ ପଟିକି ହଉ, ଆମ ସୁବିଧା ମୁତାବକ ଆମେ ବାଁ ପଟିକି ହଉ କିମ୍ବା ଡାହାଣ ପଟିକି ହଉ କିଛି ବାଟ ଯିବା, ପୋଖରୀ ପାର ପାର ହେଲା ପର୍ଯ୍ୟନ୍ତ ଯିବା। ତାହେଲେ କ'ଣ କରିବା ନା ଆମେ ବାଁ ପଟିକି ଯିବା ପୋଖରୀ ପାର ହେଲା ପର୍ଯ୍ୟନ୍ତ। ହେଲା, ପୋଖରୀ ପାର ହେଲା ପର୍ଯ୍ୟନ୍ତ ଆମେ ଫାଷ୍ଟ କ'ଣ କରିବା ନା ବାଁ ପଟେ ଯିବା। ବାଁ ପଟିକି ଆମର ଆମ ସୁବିଧା ମୁତାବକ କେଉଁଠିକି ବି ଯାଇପାରିବା। ହେଲା, ଆମ ସୁବିଧା ମୁତାବକ ଆମେ କେଉଁଠିକି ବି ଯାଇପାରିବା। ଆମେ କ'ଣ କରିବା ନା ବାଁ ପଟିକି ଗଲେ, ବାଁ ପଟିକି ଗଲେ, ଏପଟେ ବି ସେରକ ଆମେ କ'ଣ କରିବା ନା ଆମ ସୁବିଧା ମୁତାବକ ଆମେ କିଛି ବାଟ ପଛକୁ ଯିବା। ଏପଟେ ବି ଆମେ କିଛି ବାଟ ପଛକୁ ଯିବା, ସେଇଭଳିଆ ସେମ୍ ପ୍ରୋସେସ୍। ଏପଟେ ବି ଆମେ ସେଇଭଳିଆ କିଛି ବାଟ ପଛକୁ ଯିବା। ପଛକୁ ଗଲେ ଏଠି କ'ଣ କରିବା ନା ଏଠି ଆମେ ପଛକୁ ଯାଇକି ଏଇ ଯେଉଁ ଗାର ପକେଇଲେ, ଏଟା କ'ଣ କରିବା ନା ଏଇଟା ଏଇ କୋଣରେ ଛିଡ଼ା ହେଇ, ଏଇ ଖ କୋଣରେ ଛିଡ଼ା ହେଇ ଆମର ଗୋଟେ ଯନ୍ତ୍ର ଅଛି, ତାକୁ କୁହାଯାଏ ଅପ୍ଟିକାଲ ସ୍କୋୟାର ବା ରାଇଟ୍ ଆଙ୍ଗଲ ବା ଓଡ଼ିଆରେ ତାକୁ ଆମେ ସମକୋଣୀ ଯନ୍ତ୍ର ବି କହିଥାଉ। ସେଇ ଯନ୍ତ୍ରଟା ଏଇ କୋଣରେ ଛିଡ଼ା ହେବା। ଛିଡ଼ା ହେଇକି କ'ଣ କରିବା ନା ଖ କୋଣକୁ, କ କୋଣ, ଖ କୋଣରେ ଛିଡ଼ା ହେଇ କ କୋଣକୁ ଦେଖିବା ଏବଂ ଏଟା କ କ ଗ ଗ ଚ, ଏଇଟା କ'ଣ କରିବା ନା ଖ କୋଣରେ ଛିଡ଼ା ହୋଇ ଅପ୍ଟିକାଲ ସ୍କୋୟାରରେ ଆମେ ଦେଖିବା କ କୋଣକୁ, କ କୋଣକୁ ଦେଖିବା ଏବଂ ଚ କୋଣକୁ ଦେଖିବା। ଯେଉଁଟା ଗୋଟିଏ ଜାଗାରେ ଦେଖା ହେଉଥିବ, ଖ କୋଣରେ ଛିଡ଼ା ହେଇ ଗୋଟିଏ ଜାଗାରେ ଯେତେବେଳେ କ କୋଣ ଚ କୋଣ ଦେଖାଯିବ, ସେଇଠି ଗୋଟେ ବିନ୍ଦୁ ଦେବା। ସେତିକି ବାଟ ପର୍ଯ୍ୟନ୍ତ ଏ ବିନ୍ଦୁର ଗାରଟା ଟାଣିବା। ଏପଟେ ସେଇରକ ସେମ୍ ପ୍ରୋସେସ୍, ଖ କୋଣ, କ କୋଣରେ ଛିଡ଼ା ହୋଇ ଖ କୋଣକୁ ଏବଂ ଓ କୋଣକୁ, ଖ କୋଣକୁ ଓ କୋଣକୁ ଆମେ ଅପ୍ଟିକାଲ ସ୍କୋୟାର ଦେଖିବା। ଦେଖିଲେ କ'ଣ ହେବ ନା ଏଟା ବି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ ହେବ। ଏଇଠି ଆମେ କ କୋଣରେ ଛିଡ଼ା ହେଲେ ଏଇ ଦୁଇଟା ବିନ୍ଦୁ ଯେତେବେଳେ ଦେଖାଯିବ, ସେତିକି ବାଟ ପର୍ଯ୍ୟନ୍ତ ଗାର ଟାଣିବା। ସେଇଠି ଦେଲେ କ ଖ ଓ, ତା ନାଁ ଦେଲେ ଓ କୋଣ। ତାପରେ କ'ଣ କରିବା ନା ଓ ଆଉ ଚ କୋଣ ଏ ଦୁଇଟାକୁ ଯୋଡ଼ି ଦେବା। ଯୋଡ଼ି ଦେଲେ କ'ଣ ହେବ ନା ଓ କୋଣକୁ ଯୋଡ଼ି ଦେଲେ ଏଟା କ'ଣ ହେବ ନା ଏଟା ଯେତିକି ହେଇଥିବ, ଏଟା ବି ସେତିକି। ଏଟା ମନେକର 280 କଡ଼ି ହେଲା, ଏଟା ବି 280 କଡ଼ି ହେବ। କାହିଁକି? କାହିଁକି ନା ଏଟା ଆମର ଏଠି ଅପ୍ଟିକାଲ ସ୍କୋୟାରରେ 90 ଡିଗ୍ରୀରୁ, ଅପ୍ଟିକାଲ ସ୍କୋୟାରରେ ଆମେ ଦେଖିକି କ କୋଣ ଦେଖିଲେ, ଚ କୋଣ ଦେଖିଲେ, ଯେଇଠି ଗୋଟିଏ ଜାଗାରେ ଯେତେବେଳେ ଦେଖାଯିବ, ସେତିକି ପର୍ଯ୍ୟନ୍ତ ନେଲେ। ଏପଟେ ସେରକ ସେମ୍ କ'ଣ କଲେ ନା କ କୋଣ ଛିଡ଼ା ହେଇକି ଖ କୋଣ ଏବଂ ଓ କୋଣକୁ ଦେଖିଲେ। ଦେଖିକି ଯେତେବେଳେ ଗୋଟିଏ ଜାଗାରେ ଦୁଇଟା ଜାଗା ଦେଖାଗଲା, ସେତେବେଳେ ଆମେ ନେଲେ। ତେଣୁ ଏକ କୋଣ 90 ଡିଗ୍ରୀ, ଏକ କୋଣ 90 ଡିଗ୍ରୀ, ଏ ବାହୁ ସମାନ, ଏ ବାହୁ ସମାନ ହେଲା ମାନେ ଏଟା ବି କ'ଣ ହେବ? 90 ଡିଗ୍ରୀ ହେବ। ଏଟା ବି 90 ଡିଗ୍ରୀ ହେବ ଆଉ ଏ ବାହୁ ସମାନ ହେବ। ଆଉ ଏଟା ଯେଉଁ ଆମେ ଏ ବାହୁଟା ଅଛି, ଯେଉଁଟା ଆମେ କ ଖ ବାହୁ, ଏ ବାହୁଟା ବି ସମାନ ହେବ। ତେଣୁ କ'ଣ ହେଲା? ଏଟା ଗୋଟେ କ'ଣ ହେଲା ନା ଆୟତ କ୍ଷେତ୍ର ହେଲା। ଆୟତ କ୍ଷେତ୍ର କାହାକୁ କୁହାଯାଏ? ଆୟତ କ୍ଷେତ୍ର ଯାହାର ବିପରୀତ ବାହୁ ସମାନ, କୋଣ ଗୁଡ଼ିକ 90 ଡିଗ୍ରୀ, ସମକୋଣୀ, ତାହାକୁ ଆୟତ କ୍ଷେତ୍ର କୁହାଯାଏ। ତେଣୁ ଆମର ଏଟା କ'ଣ ହେଲା ନା ଏଟା ବି 90 ଡିଗ୍ରୀ ହେଲା, ଏଟା 90 ଡିଗ୍ରୀ ହେଲା। କ କୋଣ 90 ଡିଗ୍ରୀ, ଖ କୋଣ 90 ଡିଗ୍ରୀ। ଆମର କ ଚ ଖ ଚ ବାହୁ ସମାନ କ ଉଁ ବାହୁ ସମାନ, ତେଣୁ ଏ ଦୁଇଟା ବାହୁ ସମାନ, ଏ ଦୁଇଟା କୋଣ 90 ଡିଗ୍ରୀ ମାନେ ଏ ବାହୁଟା ବି ସମାନ, ଏ ବାହୁ ଦୁଇଟା ଯାକ ସମାନ, ଏ କୋଣ ବି 90 ଡିଗ୍ରୀ। ତେଣୁ ଆମେ ଏବେ କ'ଣ କରିବା ନା, ଏବେ ଆମେ ପୋଖରୀର ଦୈର୍ଘ୍ୟ କେମିତି, ଆମେ ପୋଖରୀର କ୍ଷେତ୍ରଫଳ କେମିତି କାଢ଼ିବା? ପୋଖରୀ କେତେ ଦୂରତା ଅଛି ଏଟା ଆମେ ଜାଣିବା କେମିତି? ନା, ଏଟା ଆମେ ହେଲା, ଏଟା ଆମେ ମାପିବାରୁ ଏଟା ଜଣା ପଡ଼ିଲା, ଏଟା ହେଉଛି 380 କଡ଼ି। ତେଣୁ ଏଟା ବି, ଏଟା କ'ଣ ହେବ ନା, ଏଟା ବି ଏଉଠୁ କ ପାଖରୁ ଖ ପର୍ଯ୍ୟନ୍ତ, ଏଠୁ ଏତିକି, ଏଟା ଯେଉଁ ଆମେ ମାପିଦେଲେ, ଏଟା ବି କ'ଣ ହେଲା ନା, ଏଟା ବି ହେଲା 380 କଡ଼ି, 380 କଡ଼ି। ଏବେ ଆମେ କ'ଣ କରିବା ନା, କ ଖ, କ ଖ ବାହୁ ଶେଷମାନ 380 କଡ଼ି। କାହିଁକି? କାହିଁକି ନା ଉଁ ଚ ବାହୁ ଶେଷମାନ 380 କଡ଼ି। ଏ ବାହୁଟା 380 କଡ଼ି, ଏ ବାହୁଟା 380 କଡ଼ି। ତେଣୁ ଏବେ କ'ଣ କରିବା? ଏବେ ଆମେ ଦୁଇଟା ଯାକ 380 କଡ଼ି ହେଲା। ଏବେ ଆମେ ପୋଖରୀର ଦୈର୍ଘ୍ୟ ମାପି, ପୋଖରୀର ଦୈର୍ଘ୍ୟ କେତେ ସେଇଟା ଆମେ ଜାଣିବା। ପୋଖରୀର ଦୈର୍ଘ୍ୟ କେତେ ଜାଣିବା ପାଇଁ କ'ଣ କରିବା ନା, କ ଖ ଫାଷ୍ଟ ଆମେ କ'ଣ କରିବା ନା, କ ଗ, କ ଗ ପ୍ଲସ୍ ଘ ଖ ମାଇନସ୍ କ ଖ ଶେଷମାନ। କ ଗ କେତେ ଅଛି? କ ଗ ଅଛି 20 କଡ଼ି। କ ଗ ମାନେ ଏଉଠୁ ଏତିକି, ଏଇଟା ଅଛି 20 କଡ଼ି। ପ୍ଲସ୍ ଆମର ତାପରେ କ'ଣ ହେଲା ନା, ଏଇଟା ଅଛି ଖ ଘ, ଖ ଘ ବି ଅଛି କେତେ କଡ଼ି ନା 20 କଡ଼ି। ଶେଷମାନ 40 କଡ଼ି। ଶେଷମାନ କେତେ ହେଲା? 40 କଡ଼ି, 40 କଡ଼ି। ତାପରେ କ'ଣ କହିଲା? ତାପରେ କହିଲା କ ଖ ମାଇନସ୍ କରିବା ପାଇଁ। ମାଇନସ୍ କରିବା କ ଖ, ଶେଷମାନ 380 ମାଇନସ୍ 40, ଶେଷମାନ କେତେ ହେବ? 340 କଡ଼ି। ତେଣୁ ଆମର ପୋଖରୀର ଦୈର୍ଘ୍ୟ, ପୋଖରୀର ଦୈର୍ଘ୍ୟ ଶେଷମାନ ଗ ଘ, ଗ ଘ କେତେ? 340 କଡ଼ି, 340 କଡ଼ି। ଗ ଘ କେଉଁଟା ନା, ଆମର ଏଇଠୁ ପୋଖରୀ, ପୋଖରୀ ଏଠୁ ଏତିକି, ଏଇଟା ହେଉଛି ଆମର ପୋଖରୀର ଦୈର୍ଘ୍ୟ। ପୋଖରୀର ଦୈର୍ଘ୍ୟ ତାହେଲେ କେତେ ହେଲା ଆମର? 380 କଡ଼ି, 340 କଡ଼ି। ଏଟା ଟୋଟାଲ୍ ଆମର 380 ଥିଲା, ତେଣୁ ପୋଖରୀର ଦୈର୍ଘ୍ୟ ଆମର କେତେ ବାହାରିଲା? 340 କଡ଼ି। ତେଣୁ ଏଇଭଳିଆ ପୁଣି ଆମେ କ'ଣ ପାଇଗଲେ? ଏପଟେ ପାଇଗଲେ, ପୁଣି ଏପଟେ ପାଇବା। ଏପଟେ ପାଇବା ପାଇଁ ପୁଣି ଏଇ ସେମ୍ ପ୍ରୋସେସ୍କୁ ପୁଣି ଏଭଳିଆ ଉଲ୍ଟେଇ ଦେବ। ଏଇ ପ୍ରୋସେସ୍କୁ ଉଲ୍ଟେଇ ଦେଲେ ପୁଣି ଏପଟେ ଆମେ ପାଇଯିବା। ତେଣୁ ଏ ବାହୁ ପାଇଗଲେ, ଏ ବାହୁ ପାଇଯିବା, ଦୁଇଟା ବାହୁ, ଆମର ଦୁଇଟା ବାହୁ ପାଇଗଲେ କ'ଣ ହେବ ନା, ଏଟା ଯେହେତୁ ଗୋଟେ ଆୟତକ୍ଷେତ୍ର ଅଛି, ୟାର ସୂତ୍ର କ'ଣ ନା, ୟାର କ୍ଷେତ୍ରଫଳ କାଢ଼ିବା ପାଇଁ ୟାର ସୂତ୍ର, ଆୟତକ୍ଷେତ୍ରର କ୍ଷେତ୍ରଫଳ ଶେଷମାନ କେତେ ନା, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତେଣୁ ଏଟା ଆମେ ଗୋଟେ ପାଇଗଲେ କେତେ? 340 ପାଇଗଲେ। ଏପଟଟା 340 ପାଇଗଲେ। ଏପଟେ ସେଇଭଳିଆ ପୁଣି ସେମ୍ ପ୍ରୋସେସ୍ କରିକି ଏପଟେ ବି ଯେତେ ପ୍ରସ୍ଥ ବାହାରିଗଲା ପରେ, ତାପରେ ଆମେ ଦୈର୍ଘ୍ୟ ପ୍ରସ୍ଥ ଗୁଣିକି ୟାର କ୍ଷେତ୍ରଫଳ କାଢ଼ି ଦେଇପାରିବା। ତେଣୁ ପୋଖରୀ ମାପ ପ୍ରଣାଳୀ କେଉଁ ଭଳିଆ? ଏଇଭଳିଆ ପୋଖରୀକୁ ମପାଯାଏ। ଯେତେବେଳେ ବଡ଼ ବଡ଼ ପୋଖରୀ ପଡ଼ିବ, ତାକୁ ଏଇଭଳିଆ ପ୍ରୋସେସ୍ରେ ମପାଯିବ। ତେଣୁ ପୋଖରୀ ଯେତେବେଳେ ମାପିବା ପାଇଁ ଯିବ, ସେତେବେଳେ କ'ଣ କରିବ ନା, ଏଇଭଳିଆ ପ୍ରୋସେସ୍ ମାପି ଯାଇପାରିବ। ଆହୁରି ବି ଆଉ ଗୋଟେ ପ୍ରୋସେସ୍ ଅଛି, ତା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।